ବାହାରର ଜଙ୍କ ଫୁଡ଼କୁ କୁହନ୍ତୁ ବାଏ ବାଏ, କାରଣ ଏବେ ଘରେ ବନିବ ପିଲାଙ୍କ ପାଇଁ ସବୁଠୁ ପସନ୍ଦର ହେଲ୍ଦି ଭେଜ୍ ରୋଲ୍, ସେ ପୁଣି ଅଟାରେ। ହଁ, ମଇଦା ନୁହେଁ, ବରଂ ଅଟାର ଗୁଣ ଓ ସତେଜ ପନିପରିବାର ସ୍ୱାଦରେ ଭରପୁର ଏହି ରୋଲ୍। ଏହା ଯେତିକି ଟେଷ୍ଟି, ସେତିକି ପୁଷ୍ଟିକର ମଧ୍ୟ। ଟିଫିନ୍ ହେଉ କିମ୍ବା ସନ୍ଧ୍ୟା ଜଳଖିଆ, ଥରେ ଖାଇଲେ ପିଲାମାନେ ପୁଣି ଥରେ ମାଗିକି ଖାଇବେ। ଏଥିପାଇଁ ବେଶୀ କିଛି କରିବା ଦରକାର ନାହିଁ। ପିଲାମାନେ ନାପସନ୍ଦ କରୁଥିବା ପରିବାକୁ ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ତାକୁ ଟିକେ ଭଲ ଭାବରେ ଭାଜି ଦେଇକି, ସେଥିରେ କଟା ପିଆଜ ଆଉ ଟମାଟୋ ସସ୍ ଦେଇକି ଭଲ ଭାବରେ ମିଶାଇ ଦେଇକି ଗୋଟେ ପୁର ପ୍ରସ୍ତୁତ କରିଦେବା। ତାପରେ ରୁଟିକୁ ତେଲ ଦେଇକି ଟିକେ ଏପଟ ସେପଟ ଭଲ ଭାବରେ ଭାଜି ନେବା। ତାପରେ ଏଇ ଯେଉଁ ପୁର ତିଆରି ହେଇଛି, ଆକୁ ସେଇ ରୁଟି ଭିତରେ ପୁରକୁ ଦେଇକି ତାକୁ ରୋଲ୍ ଆକାରରେ ମୋଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ପିଲାଙ୍କ ପସନ୍ଦର ରୋଲ୍। ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ପିଲାମାନେ ବଜାରର ରୋଲ୍ ଖାଇବା ବି ଭୁଲିଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।